ଗ୍ରୀଷ୍ମର ଟାଁସିଆ ଖରା। ଗୋଟେ ଗାଁର ଛକ ମଝିରେ ଗୋଟେ ବରଗଛଟେ ଥାଏ ଓ ତା ଉପରେ କିଛି ନିର୍ମଳୀ ଲତା ମାଡ଼ି ବସିଥାନ୍ତି। ବରଗଛ ମୂଳେ କିଛି ଲୋକ ବିଶ୍ରାମ କରୁଥାନ୍ତି। ବରଗଛ ନିଜକୁ ଗର୍ବିତ କରି କହିଲା ଯେ ଦେଖ ନିର୍ମଳୀ, ମୁଁ କେତେ ଉପକାରୀ। ଲୋକମାନେ ମୋ ଛାଇ ତଳେ ବସି ଆଶ୍ୱସ୍ତି ହେଉଛନ୍ତି ଆଉ କେତେ ଯେ ଆନନ୍ଦିତ ହେଉଛନ୍ତି। ମୁଁ ଯେତେ ବଢ଼ିବି ମୁଁ ସମାଜ ପାଇଁ ସେତେ ଉପକାରୀ ହେବି। ନିର୍ମଳୀ ବରଗଛକୁ କହିଲା, ମୁଁ ଦେଖିବାକୁ ଛୋଟ ହେଇପାରେ, ହେଲେ ମୁଁ ବହୁତ କିଛି କରିପାରେ। କେତେ କେତେ ବଡ଼ ବୃକ୍ଷମାନଙ୍କୁ ମୁଁ ନଷ୍ଟ କରିସାରିଛି, ଆଉ ଏବେ ତୁମ ପାଳି। ତୁମେ ଅପେକ୍ଷା କରି ଦେଖ, ଆଉ କିଛି ଦିନ ମଧ୍ୟରେ ମୁଁ ତୁମକୁ ନିଶ୍ଚୟ ନଷ୍ଟ କରିଦେବି। ସମୟ ଆସିବ ସମାଜର ଉପକାର ପାଇଁ ତୁମେ ଆଉ ନଥିବ। ଏହା ହେଉଛି ପ୍ରକୃତିର ନିୟମ। ସମାଜରେ କିଛି ଭଲ କିଛି ଖରାପ ମିଶିକି ତ ରହିବ। ହେଲେ ଆପଣ ଏହା ମଧ୍ୟରୁ କେଉଁ ଚରିତ୍ରଟିକୁ ଆପଣଙ୍କ ଜୀବନରେ ଚିତ୍ରଣ କରିବାକୁ ଚାହୁଁଛନ୍ତି? ଏକ ବରଗଛ ପରି ହୋଇ ଅବା ଏକ ନିର୍ମଳୀ ଲତା ପରି ହୋଇ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଫଲୋ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଖୁସି ବାଣ୍ଟିଲେ ବଢ଼ିଥାଏ।